ନଈରେ ବାଳିଆ ଚହଟିଲା, ସିନ୍ଦୁର କଜଳ ନାଲ ବଉଳ ପୁଣି ଚାଖିଆ ଲେଉଟିଲା। କଥାଟା ସେଦିନ ଓଡ଼ିଆ ଜାତିର ନମସ୍ୟ ପୁରୁଷ ଚାଖି ଖୁଣ୍ଟିଆଙ୍କ ପାଇଁ କେହି କହିଥିଲେ। ଝାନ୍ସୀ ଯୁଦ୍ଧକୁ ଯାଇ ନିଖୋଜ ହେବାର ଠିକ୍ ବାର ବର୍ଷରେ ଶ୍ରୀକ୍ଷେତ୍ର ଲେଉଟିଥିଲେ ଚାଖି ଖୁଣ୍ଟିଆ। ମୃତ ବୋଲି ଚିନ୍ତା କରି ପତ୍ନୀ ବୈଧବ୍ୟ ବରଣ କରି ଯାଉଥିଲା ବେଳେ ଘରକୁ ଲେଉଟି ସମସ୍ତଙ୍କୁ ଚକିତ କରିଦେଇଥିଲେ ଚାଖି। ଠିକ୍ ସେମିତି ଏକ ଘଟଣାର ପୁନରାବୃତ୍ତି ହେବାକୁ ଯାଉଛି, ତାହା ପୁଣି ସେହି ପୁରୀ ଜିଲ୍ଲାରେ। ସରକାରୀ କାଗଜପତ୍ରରେ ମୃତ ଘୋଷିତ ଜଣେ ବ୍ୟକ୍ତି ଦୀର୍ଘ 23 ବର୍ଷ ପରେ ଘରକୁ ଫେରୁଛନ୍ତି। ପତ୍ନୀ ଚାହିଁ ବସିଛନ୍ତି ପତିଙ୍କ ଆସିବା ବାଟକୁ। ପିଲାମାନେ ବି ୟା ଭିତରେ ତାଙ୍କର ବଡ଼ ହୋଇଗଲେଣି, ୟା ଭିତରେ ତାଙ୍କୁ ଶ୍ରାଦ୍ଧ କ୍ରିୟା ମଧ୍ୟ ସମ୍ପନ୍ନ ହୋଇଛି। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନଳ ପଞ୍ଚାୟତ ପାତିପାଇକ ସାହି ଗ୍ରାମର କଥା। ଗତ 1999 ମହାବାତ୍ୟାର 2 ଦିନ ପୂର୍ବରୁ ଗାଁର କ୍ଷିତିଶ ଚନ୍ଦ୍ର ବିଶ୍ୱାଳ କୁଆଡ଼େ ଚାଲିଯାଇଥିଲେ। ବହୁ ଖୋଜାଖୋଜି କରି ମଧ୍ୟ ତାଙ୍କର ପତ୍ତା ମିଳିନଥିଲା, କିନ୍ତୁ ଏବେ ଖୁସି ଲେଉଟିଛି। ଅପ୍ରତ୍ୟାଶିତ ଘଟଣାଟିଏ ଘଟିବାକୁ ଯାଉଛି। ଦୀର୍ଘ 23 ବର୍ଷ ପରେ କ୍ଷିତିଶ ଘରକୁ ଫେରିବେ ବୋଲି ପଶ୍ଚିମବଙ୍ଗ ପୁଲିସ ଖବର ପଠାଇଛି। ଘଟଣା କ'ଣ? ଆଗରୁ ତ ମୁଣ୍ଡ ଖରାପ ହେଲା, ମୁଣ୍ଡ ଖରାପ ହେବା ଭିତରେ 5 ବର୍ଷ ଖଣ୍ଡେ ବାହା ହେଇ ବୁଲି ଯାଇଥିଲେ। ତାପରେ ଯାଇଥିଲେ ଭଉଣୀ ଘରକୁ, ଭଉଣୀ ସେଠି ଥିଲେ, ସେ ଗଲେ 1999 ତ ବାତ୍ୟା ହେଇଥିଲା, ବାତ୍ୟାରେ କୁଆଡ଼େ ଗଲେ ବୋଲି ସେଠୁ ଖୋଜିଲୁ। ଖୋଜିବା ପରେ ସନ୍ଧାନ କିଛି ମିଳିଲାନି, ମିଳିଲାନି ବୋଲି ସେମିତି ତ ଅନ୍ୟ 22-23 ବର୍ଷ ହେଲାଣି, ବହୁତ ଧନ ପଇସା ଖର୍ଚ୍ଚ କରି ବୁଲିଛୁ, କେଉଁଠୁ ସନ୍ଧାନ ନ ପାଇଲେ ଏମିତି ତାଙ୍କର କ୍ରିୟାକ୍ରମ କରୁଛୁ କରିବା ସତ୍ତ୍ୱେ ଏବେ ଖବର ପାଉଛୁ। ଖବର ପାଉଛୁ ମାନେ ଥାନାକୁ ଆସିଲା, ଥାନାକୁ ଖବର ଆସିଲାରୁ ପିଲେ ଯାଇଛନ୍ତି। ଲାଗୁଛି କ'ଣ ମନ ଖୁସି ଲାଗିବନି, ଏତେ ଦିନ ଲୋକ ଫେରିଲେ ସେଇଟା ଆମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଆଉ କ'ଣ। ସ୍ୱାମୀଙ୍କ ବାଟ ଚାହିଁ ବସିଥିବା ପ୍ରମିଳାଙ୍କ ଖୁସି କହିଲେ ନ ସରେ। ତାଙ୍କ ସୁହାଗ ସିନ୍ଦୁର ପୁଣି ଲେଉଟିବ, ଉଜୁଡ଼ି ଯାଇଥିବା ହାତର ଶଙ୍ଖା ମଥାର ସିନ୍ଦୁର ପୁଣି ଝଟକିବ। ନିଜର ପ୍ରିୟଜନଙ୍କୁ ପାଇବା ପାଇଁ ପରିବାର ଏବଂ ଗ୍ରାମବାସୀ ଅପେକ୍ଷା କରିଛନ୍ତି। ତାଙ୍କର ବହୁତ ଦିନ କହିବୁ ମୁଣ୍ଡ ଖରାପ ଥିଲା, ତାଙ୍କ ଭଉଣୀ ଏଠି ଯାଇକି ସେ ଥିଲେ, ଥିଲା ଭିତରେ 1999 ଯେଉଁ ମହାବାତ୍ୟା ହେଲା ସେଇଦିନଠାରୁ ନିଖୋଜ ଅଛନ୍ତି ଆଉ। ତା ଭିତରେ ବହୁ ଖୋଜାଖୋଜି ଆମେ ନିରାଶ ହେଲା ପରେ ବର୍ତ୍ତମାନ ବି ତାଙ୍କର ଯେଉଁ ହିନ୍ଦୁ ଧର୍ମର ଆମର ଅଛି ଆମେ କାର୍ଯ୍ୟକଳାପ କରିଲୁ। ବହୁ ଆନନ୍ଦ କଲୁ ବା ଭଗବାନଙ୍କୁ ପାଇକି, ବର୍ତ୍ତମାନ ଭଗବାନ ପାଇବା ଯାହା ବର୍ତ୍ତମାନ ମୋ ବାବାଙ୍କୁ ପାଇଛି, ଆଉ ଯେଉଁ ଲୋକ ରଖିଥିଲେ ମୋ ବାବା ମେସେଜ ଦେଲେ ତାକୁ ମୁଁ ଅଶେଷ ମାନେ ଧନ୍ୟବାଦ ଦେଉଛି। ମୁଁ ଭାବୁଛି ଯେ ସିଏ ହୁଅନ୍ତୁ ମୋର ଭଗବାନ। ଖବର ପାଇଲୁ ବର୍ତ୍ତମାନ ଆମର ଥାନା ଫୋନ୍ କଲା, ପଞ୍ଚାୟତ ସ୍ତରକୁ ହେବା କେଉଁଠୁ ଗୋଟେ ଆମେ ପାଇଲୁ ଖବର ଯେ ଥାନା ଫୋନ୍ କରିଛି, ତେଣୁ ଜଣେଇଲା ଯେ ଆମେ ତାପରେ ଆମେ ମୋବାଇଲରେ ସବୁ ଦେଖିଲୁ ଯେ ଆମେ ପ୍ରକୃତ ଚିହ୍ନି ପାଇଲି ଯେ ଆମ ଦାଦା, ତାଙ୍କଠୁ ଯେଉଁ ଭଏସ୍ ଶୁଣିଲି ଯେ ସେ ମୁଁ ପ୍ରକୃତ ଜାଣିପାରିଲି ଆମ ସେ ଦାଦା ସେ, ତେଣୁ କେତେଟା ଭଏସ୍ରେ ମୁଁ ଲକ୍ଷ୍ୟ କଲି ଯେ ସେ କହିଲେ ମୁଁ ଲକ୍ଷ୍ୟ କରୁଛି ଯେ ସେ ମୋ ନିଜର ଦାଦା ହେବେ, ଆଉ ଅଚିହ୍ନା ଭଳିଆ ବି ମୋତେ ଲାଗୁଥିଲେ ପ୍ରଥମେ ପ୍ରଥମେ, ବୟସ ହିଁ ହେଇଥିଲା ଅଧିକା 24 ବର୍ଷ ହେଲା ଆମେ ଦେଖିନି, ଆଉ ଏବେ ଶୁଣୁଛୁ ଏବେ ଯାଇଛନ୍ତି ଆଣିବା ପାଇଁ ବ୍ରହ୍ମପୁରରେ। ହଁ ଖୁସି ଅଛୁ, ବହୁତ ଦିନର ଲୋକ ଯେତେବେଳେ ଆମେ ପାଇଛୁ ଖୁସି ଅଛୁ। ଆସିବେ, ଆସିଲେ ଆମେ ତାଙ୍କୁ ଭଲ ଭାବେ ଚିହ୍ନିବୁ ଆଉଥରେ ଟିକେ। 22 ବର୍ଷ ତଳେ କ୍ଷିତିଶ ନିଜ ଭଉଣୀ ଘରକୁ ଯାଇ ସେଠାରୁ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି କିଛି ସୁଫଳ ମିଳିନଥିଲା, କିନ୍ତୁ ବର୍ତ୍ତମାନ କ୍ଷିତିଶ ପଶ୍ଚିମବଙ୍ଗରେ ରହୁଥିବାର ଗତକାଲି ନିମାପଡ଼ା ଥାନାକୁ ଫୋନ୍ ଆସିଥିଲା। ଏ ଖବର ପାଇ ତାଙ୍କ ପ୍ରିୟଜନ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। କାଲି ନିମାପଡ଼ା ଥାନାକୁ ଇନଫର୍ମେସନ୍ ଆସିଲା କୋଲକାତା ହୋମ୍ ରେଡ଼ିଓ ଡିପାର୍ଟମେଣ୍ଟ ତରଫରୁ, ଯେଉଁ ଯିଏକି ସେମାନେ ଆମର ସେଇ ଯେଉଁ କୀର୍ତ୍ତିଚନ୍ଦ୍ର ବଳ ସେ ଲୋକଟିକୁ ଦୀର୍ଘ 9 ବର୍ଷ ହେଲା ଟ୍ରିଟମେଣ୍ଟ କରି ତାଙ୍କ ପାଖରେ, ତାଙ୍କୁ ଆମେ ଚିର ଉପକୃତ ରହିବୁ ତାଙ୍କ ପାଖରେ, ଯେହେତୁ ସେ 9 ବର୍ଷ କାଳ ତାଙ୍କୁ ଆମର ସେ ଲୋକକୁ ପାଇକି ତାକୁ ତା ମେଣ୍ଟାଲି ଇଏ ଥିଲେ ତାଙ୍କୁ ଭଲ କରି ତାଙ୍କ ପାଖରେ ସେ ରଖିଥିଲେ। ଆମେ ନିମାପଡ଼ା ଥାନାରୁ ଇନଫର୍ମେସନ୍ କାଲି ପାଇଲା ପରେ ଆମେ ତାଙ୍କ ଘର ଲୋକ ସହିତ ଯୋଗାଯୋଗ କରି ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ପାଇଁ ଏବେ ବାହାରୁଛୁ ଯିବା ପାଇଁ ସେ ଆମର ସେ ଲୋକଟିକୁ ଆଣିବା ପାଇଁ, ତାଙ୍କ ପୁଅ ସାଙ୍ଗରେ ଆମେ ଯାଉଛୁ ମିଶିକି ଆଣିବା ପାଇଁ। ସେ ବର୍ତ୍ତମାନ ପାଇଁ ଆସୁଛନ୍ତି ବରହମପୁର ବଜାର ଠିକ ଆସୁଛନ୍ତି, ବରହମପୁର ମାର୍କେଟକୁ ଆମେ ବର୍ତ୍ତମାନ ବରହମପୁର ବଜାର ଯାଉଛୁ ତାଙ୍କୁ ଆଣିବା ପାଇଁ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।